72ତମ ସାଧାରଣତନ୍ତ୍ର ଦିବସରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଛି ଏବଂ ଆଜି ଦିନରେ ଏକ ଭାରତ ଶ୍ରେଷ୍ଠ ଭାରତ ଏବଂ ଓଡ଼ିଶାକୁ 4.5 କୋଟି ଓଡ଼ିଆଙ୍କର ମୌଳିକ ଅଧିକାର ପ୍ରାପ୍ତ ହେଉ, ରାଜ୍ୟର ବଞ୍ଚିତ ଅବହେଳିତ ପୀଡ଼ିତ କୃଷକ ମହିଳା ଯୁବକ ଅନୁସୂଚିତ ଜାତି ଜନଜାତିର ମୌଳିକ ଅଧିକାର ପ୍ରାପ୍ତ ହୁଅନ୍ତୁ ଏବଂ ଏକ ଭାରତ ଶ୍ରେଷ୍ଠ ଭାରତ ବନୁ, ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ଏହି ଆଧାରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ମାନ୍ୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶବାସୀ ସୁରକ୍ଷିତ ଅଛନ୍ତି। ଆଗାମୀ ଦିନରେ ମଧ୍ୟ ଏ ସମସ୍ତ ବର୍ଗର କଲ୍ୟାଣ ହେଉ ଏବଂ ଦେଶର ନାଗରିକ ତାର ମୌଳିକ ଅଧିକାର ସାବ୍ୟସ୍ତ କରୁ, ମୁଁ ଆଜି ଦିନରେ ଏ କଥାକୁ ସଂକଳ୍ପ ଭାବରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଏବଂ ଓଡ଼ିଶାର ଜନସାଧାରଣଙ୍କ ସେବାରେ ସମସ୍ତେ ନିୟୋଜିତ କରନ୍ତୁ, ଏତିକି କାମନା କରୁଛି। ଓଡ଼ିଶାର ଚାଷୀ ଆଜି କଷଣ ଭିତରେ ଅଛି, ଧାନ ମଣ୍ଡିରେ ଥୁଆ ହୋଇଛି। ଆଜି ଭଳି ଦିନରେ ମୁଁ ମଧ୍ୟ ସରକାରଙ୍କୁ ବିନୀତ ଅନୁରୋଧ କରୁଛି, ତାକୁ ଉଠାଇ ନିଅନ୍ତୁ। ଆଜି ମୋର ଏହି ଦିବସରେ ସରକାରଙ୍କ ପାଖରେ ପ୍ରାର୍ଥନା।